ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ତାଙ୍କ ଆଫଗାନିସ୍ତାନ ପ୍ରତିପକ୍ଷ ଅସରଫ ଘନିଙ୍କ ମଧ୍ୟରେ ହୋଇଥିବା ଶେଷ 14 ମିନିଟ୍ ଫୋନ୍ର କଥାବାର୍ତ୍ତାରୁ ବହୁ ଗୁପ୍ତ ରହସ୍ୟର ପର୍ଦ୍ଦାଫାଶ ହୋଇଛି। ଘନିଙ୍କୁ ଶେଷ ଫୋନ୍ କଲ୍ରେ ବାଇଡେନ୍ ଏକ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ତାଲିବାନ ବିରୁଦ୍ଧରେ ଚାଲିଥିବା ଲଢ଼େଇ ବିଷୟରେ ଆଲୋଚନା ହୋଇଥିଲା। ନ୍ୟୁଜ୍ ଏଜେନ୍ସି ରିଏଟର୍ସ ଦାବି କରିଛି ଯେ ଜୁଲାଇ 23ରେ ବାଇଡେନ୍ ଏବଂ ଘନିଙ୍କ ମଧ୍ୟରେ ଫୋନ୍ରେ ଆଲୋଚନା ହୋଇଥିଲା। ଆଫଗାନିସ୍ତାନକୁ ପ୍ରଦାନ କରାଯାଉଥିବା ସହାୟତା ଉପରେ ଚର୍ଚ୍ଚା ହୋଇଥିଲା। ଏହା ସହିତ ଏହି ଲଢ଼େଇ ନେଇ ଏବେ ନିଜର ଭାବମୂର୍ତ୍ତିରେ ପରିବର୍ତ୍ତନ ଆଣିବା ପାଇଁ ବାଇଡେନ୍ ସୂଚନା ଦେଇଥିଲେ। ଏହି ଫୋନ୍ କଥାବାର୍ତ୍ତାର 1 ମାସ ମଧ୍ୟରେ ତାଲିବାନ ନାଟକୀୟ ଭାବେ ସମଗ୍ର ଦେଶକୁ କାବୁ କରିନେଇଥିଲା। ଏହି ଫୋନ୍ କଥାବାର୍ତ୍ତା ପ୍ରାୟ 2 ସପ୍ତାହ ମଧ୍ୟରେ ଘନି କାବୁଲ ଛାଡ଼ିଥିଲା ଓ 15 ଅଗଷ୍ଟରେ ତାଲିବାନ କାବୁଲର ରାଷ୍ଟ୍ରପତି ଭବନକୁ କାବୁ କରିଥିଲା। ସେହିପରି ଏହାର ମାତ୍ର 15 ଦିନ ପରେ 31 ଅଗଷ୍ଟରେ ଆମେରିକା ସମ୍ପୂର୍ଣ୍ଣ ଭାବେ ଆଫଗାନିସ୍ତାନ ଛାଡ଼ିଥିଲା। ଏହା ସହିତ ଦୀର୍ଘ 20 ବର୍ଷର ଯୁଦ୍ଧର ସମାପ୍ତି ଘଟିଥିଲା। ରିଟର୍ସ ଅନୁଯାୟୀ ସାମରିକ ସହାୟତା ଯୋଗାଇ ଦେବାକୁ ବାଇଡେନ୍ ଘନିଙ୍କୁ କହିଥିଲେ। ତାଲିବାନକୁ ରୋକିବା ପାଇଁ ଯୋଜନା ପ୍ରସ୍ତୁତ କରାଯିବ ଓ ଆମେରିକା ପକ୍ଷରୁ ବାୟୁସେନା ସହାୟତା ଜାରି ରହିବ, କିନ୍ତୁ ପରବର୍ତ୍ତୀ ଯୋଜନା କ'ଣ ତାହା ଆମେ ଜାଣିବା ଉଚିତ ବୋଲି ବାଇଡେନ୍ କହିଥିଲେ। ଏହି ଫୋନ୍ କଥାବାର୍ତ୍ତାର କିଛି ଦିନ ପୂର୍ବରୁ ଆଫଗାନିସ୍ତାନ ସେନାକୁ ସମର୍ଥନ କରି ତାଲିବାନ ବିରୁଦ୍ଧରେ ଆମେରିକା ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଥିଲା। ଆମେରିକାର ରାଷ୍ଟ୍ରପତି ଚାହୁଁଥିଲେ ଯେ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ବିସ୍କିଲା ଖାଙ୍କୁ ତାଲିବାନ ବିରୁଦ୍ଧରେ ଲଢ଼ିବାର ଦାୟିତ୍ୱ ଦିଆଯାଉ। ଆଫଗାନିସ୍ତାନ ଏହାର ଯୋଜନା ପ୍ରସ୍ତୁତ କରିବା ଉଚିତ ଆଉ ବିସ୍କିଲା ଖାଙ୍କୁ ଦାୟିତ୍ୱ ଦେବା ପରେ ଆମେରିକା ସହାୟତା ବୃଦ୍ଧି କରିବାକୁ ପ୍ରସ୍ତୁତ ଥିଲା। ତାପରେ ବାଇଡେନ୍ଙ୍କ ପକ୍ଷରୁ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରାଯାଇଥିଲା ଯେ ଆମେରିକା ସୈନିକ ଦ୍ୱାରା ପ୍ରସ୍ତୁତ 3 ଲକ୍ଷ ଆଫଗାନିସ୍ତାନ ସୈନିକ 70,000-80,000 ତାଲିବାନଙ୍କ ସହିତ ଲଢ଼ିପାରିବେ। ତେଣୁ ବର୍ତ୍ତମାନ ଆମେ କହିପାରିବା ଏଇ ଫୋନ୍ କଲ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୁପ୍ତ କଲ୍ ମାନେ ରେକର୍ଡ ଆମେ କହିପାରିବା, ଗୁପ୍ତ କଲ୍ର ରହସ୍ୟ ପର୍ଦ୍ଦାଫାଶ ହୋଇଯାଇଛି, ଯାହା ଘନି ଆଉ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ମଧ୍ୟରେ ହୋଇଥିଲା। ତେଣୁ ବର୍ତ୍ତମାନ ଆପଣ ଏଇ ଯେଉଁ କଥା ଶୁଣିଲା ପରେ କ'ଣ କମେଣ୍ଟ ଦେବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।